ଫଳ ଫଳ ଗଛ ଫଳ ଖାଇବାକୁ ଆଇଛୁ, ଏ ଗଛରେ ଫଳ ଲାଗିଛି, ପୁରା ଫଳ ପାଖରେ ବସିଛୁ। ଏଇଟା କି ଫଳ ଆମଟା ଜଣେଇବ, ଏଇଟା କି ଫଳ, କି ଫଳ ଦେଖିଛ ଜଣେଇବ ତ, କେବେ ଜୀବନରେ ଦେଖିନଥିବ ଏମିତିଆ ଫଳ ଦେଖିଛ ନା, ଏମିତିଆ ଫଳ ଦେଖିନଥିବ। ଏଇ ପାଚିଛି, ଏଇଟା ପାଚିଛି, ତୋଳା ହଉଛି ଏଇଟା, ଯଦି ଦେଖିଥିବ କମେଣ୍ଟ ବକ୍ସରେ ଜଣେଇବ ଯେ ଏଇ ଫଳ ଏଇଟା, ଏଇଟା ଏଇ ଜେସିବି ବକେଟ୍ରେ ଆମେ ଉପରକୁ ଉଠିଛୁ, ଏଇ ଜେସିବି ପଛପଟେ ଜେସିବିକୁ ଖାସ କରି ଆମେ ଭଡ଼ା ଦେଇକି ଆଣିଛୁ, ଏ ଗଛରୁ ଫଳ ତୋଳିବୁ ବୋଲି। ଆଉ ଏଇଟା କି ଫଳର ନାଁ କହୁନି, ଏଇ ଲାଗି ତମେ କହିବ ଏ ଫଳର ନାଁ କଣ, ନା କଣ କହୁଛ କହିବ, ଏଇ ଫଳ ତୋଳା ହେଇଛି, ଏଇ ଫଳ ତୋଳା ହେଉଛି, ଏଇ ହେଇ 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 ଏ ପାଚିଛି ପାଚିଛି, ଏ ଦିଟା ଆରେ ତୋଳି ପକାରେ, ଆରେ ତୋଳି ପକାରେ, ଓ ସେଇଠି ଗୋଟେ ଏଇଟା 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 ନିଶକୁ କଳା କରିବା ଲାଗି ୟାକୁ ନେଇକି ବ୍ୟବହାର କରିବ, ଏଇଟା ଖାସ ମୁଁ ନିଶକୁ କଳା କରିବା ଲାଗି ଏଇଟା ନେଇକି ଯାଉଛି। ଏ ଆମ ଜେଜ ପଳାଇଲେ ବୁଝିଲ, ଆମେ ଥରେ ଗୋଟେ ଭିଡିଓରେ ଆଣିଥିଲି ମନେ ଅଛି ନା, 80 ବର୍ଷ ଜେଜ ପୁରା ଏବେ ବି ଦୌଡୁଛି, ସାଇକେଲ ଚଲେଇବ, ଏ ଦେଶିବି ଆମ ଜେଜର ଦେଶିବି, ଏଇଟା ମାଲିକ ମାଲିକ। ଆଉ ଭଲ ଅଛି ଗାଡି, ଦେଖିଦିଅ ଟିକେ, ଓ ମାଲିକ ମାଲିକ ହଁ ଦାନ୍ତ ନାହିଁ, ଏ ଯୋଉ ଲିମ୍ବ ଲିମ୍ବ ଏ ଯୋଉ ଲିମ୍ବ ପତ୍ର ଚୋବା ହଉଛି, ଲିମ୍ବ ପତ୍ର ଚୋବେଇଲେ ଦେହ ସୁସ୍ଥ ରହିବ ତମେ ଜାଣିନ ହେଲା, ଆମ ଜେଜର ଭାରି ବୁଦ୍ଧି, 80 ବର୍ଷ ମୁଁ ଭାବୁଛି କମ ବୋଧେ, 90 ପାଖାପାଖି ହେଇଥିବ, କାମରେ ଲାଗି ପଡ଼ିଲେ, ଯାହା ଦେଖିଲେ ସାଙ୍ଗେ ସାଙ୍ଗେ କାମରେ ଲାଗିଲେ, ଯାହା ଦେଖିଲେ ଯୋଉ କାମ ଅଧୁରା ଅଛି ସେ କାମକୁ ବର୍ତ୍ତମାନ ସମ୍ପୂର୍ଣ୍ଣ କରିବା ଲାଗି ବସି ପଡ଼ିଲେ। ସେ ଯୋଉ କଳାଟା କଢା ହଉଛି ମଞ୍ଜିଟା, ଏ ମଞ୍ଜିଟା କଢା ହଉଛି, ଖାସ କରି ଏ ଯୋଉ ମଞ୍ଜିଟା ଏମିତି କାଢି ଦେଇକି ଏଇଟା କାଢିଦବ, ତାପରେ ଏଇଟାକୁ କାଟିଦବ, କାଟିଦେଲା ପରେ ସେ ଯୋଉ କଲର୍ଟା ବାହାରିବ, ଏଇ ଯୋଉ ପାଣି ଭଳିଆ ବାହାରୁଛି ଏଇଟା କଳା ପାଣିଟା, ଏଇଟା ନିଶରେ ମରା ହେଲେ ନିଶଟା ପୁରା ମାନେ ସାଇନ୍ ହବ, ତ ସେଥିଲାଗି ଆମର ଖାଇବା ବି ହେଇଯିବ, ଫଳ ଖାଇବୁ ବି ପ୍ଲସ୍ ଇଆଡ଼ୁ ଯୋଉ କଳାଟା ବାହାରିବ ନିଶ୍ଚୟ ମାରିଆଡ଼ି ବି ହେଇଯିବ, କଥା ହଉଛି ଏଇ। ଆଉ ଆକ୍ଚୁଆଲରେ ଜେଜର ବାଳ ଧଳା ହେଲାନି ତ, ସିଏ ସେ ଉପରଟା ନଉଛି, ଏଇଟା ନଉଛି, ମୁଁ ନେବି ଏଇଟା, ମୁଁ ଏଇଟା ଖାଇବି ନା, ଆଉ ଗୋଟେ ଦିଟା ନେଇଗଲେ ଏଠି ମାରିଆ ହେଇଯିବ ଆଉ, ଏଇ ଯାଉଛି କଥା ଆଉ। ଆରେ ଓ ଭାଇ ଭୁଲରେ ବି ଫଳ ପାଇଲେ କୋଉଠି ଲଗେଇବନି, ଲଗେଇବ କାନି ଗୁଣ ପୁରା ଫୁଲିଯିବ,
ନିଶ ନିଶରେ ମାରିଦବ, ନିଶ ନିଶ ଉପୁଡ଼ି ଯିବ, ଆଉ ଜୀବନରେ ନିଶ ପାଇବନି ଜମା ସେ ଭୁଲ କରିବ। ଏ ମାରାତ୍ମକ ଫଳ ଏଟା ହେଲା। ଭୁଲରେ ନିଶ କଳା ହବ ଭାବିକି ତାକୁ ନେଇକି ନିଶରେ ମାରିଦବ। ତମର ଯୋଉ ନିଶଟି ଯାହା ଥିବ ସେ ନିଶ ତା ବୁନିଆଦ ବୁଡ଼ିଯିବ। ୟାକୁ ଦିଦିନ ରଖିକି ପୋଡି ଦବ, ନହେଲେ ପୁରା ଶୁଖେଇକି ୟା ରସ ପୁରା ଶୁଖିଲା ପର୍ଯ୍ୟନ୍ତ, ହାର୍ଡ ହେଲା ପର୍ଯ୍ୟନ୍ତ ହାର୍ଡ ହେଇଯିବ, ଶୁଖିକି ପୁରା ଲାଲ ଲାଲ ହେଇଯିବ, ପୁରା ନାଲି ପୁରା ହାର୍ଡ ଶୁଖା ଶୁଖିଲା ଶୁଖିଲା ହାର୍ଡ ନାଲି ହେଇଯିବ। ତାପରେ ୟାକୁ ଖାଇଲେ ପୁରା ମସ୍ତ ବୋବାଲ ଲାଗିବ ପୁରା ବିକା। ଏଇଟା ହେଉଛି ସେ ଗଛ, ଏଡି ବଡ ସେ ଗଛ, ଘରକୁ ନେଇଯିବା ବର୍ତ୍ତମାନ ଶୁଖେଇ ଦେବାଟାକୁ ଆରାମସେ ଶୁଖେଇ ଦେଲା ପରେ ଆମେ ଭାବୁଛୁ ଶୁଖେଇ ଦେଇକି 10 ଦିନ ପରେ ଖାଇବୁ। ପୁରା ଲାଲି ପୁରା ଶୁଖିଯିବ, ପୁରା ତା ପାଣିଟା ପଡ଼ିଗଲା ପରେ ଯୋଉ ଶୁଖାଟା ଖାଇବା ଗୋଟେ ଅଧିକା ଭଲ ଲାଗିବ। ପୋଡ଼ିଦେଲା ମାନେ ପୋଡ଼ିଦେଲେ କଣ ହୁଏ ନା ଜବରଦସ୍ତି ତା ରସଟାକୁ ଶୁଖାଯାଏ, ତ ନିଆଁ ଲାଗିଲା ମାନେ ସେ ଜବରଦସ୍ତି ଶୁଖିବ, ସେଥିଲାଗି ସେଥିରେ ଭଲ ଲାଗିବନି, ମିଠା ଲାଗିବ ଭଲ ଲାଗିବ। ଶୁଖେଇ ଦେଲା ପରେ ବଢିଆ ମିଠା ଲାଗିବ। ସେଇ ଜିନିଷଟା ଆମେ କରିବୁ, ଶୁଖେଇ ଦେବୁ ୟାକୁ ନେଇକି ପୁରା ଆରାମସେ ଶୁଖିବ 10 ଦିନ, ତାପରେ ଖାଇବା ହବ ଆଉ। ଆଉ ମନେ ରଖିବ ନାଁ ଟିକେ କହିବ, ଏ ଫଳ ନାଁ କଣ ହେଲା। ଆଉ ଭୁଲରେ ଯଦି ଫଳ ପାଇଲ ତା ମଞ୍ଜିଟାକୁ କେବେ ବ୍ୟବହାର କରିବନି, ମଞ୍ଜିଠାରୁ ଦୂରେଇକି ରହିବ। ମଞ୍ଜି ଯଦି ଫାଟିଗଲା, ଫାଟିକି ତମ ଦେହରେ ଲାଗିଗଲା, ତାହେଲେ ଜାଣିଲ ତ ଜୀବନ ସେଇଠି ଖୁଦ ଆଉ। ସେ ଫୁଲିଯିବ ପୁରା, ଫୁଲିକି ଟାଟିଯିବ, ମୁଣ୍ଡ ଟିଣ କରିଦବ। ଆଉ ବାଟ କାଇଁ କୁଆଡ଼େ ଯିବା, ବାଟ ମିଳୁନି, ହଇ ଚାଲୁ। ଟିକେ ଖୋଲି ଦେଇଥାନ୍ତ ନା ଆଉ। ଏଇଟା ହଉଛି ରୋମିଓ, ଇଏ ହଉଛି ରୋମିଓ, ରୋମିଓ ଫ୍ରେଣ୍ଡ ହଉଛି ସେଇଟା, ମାନେ ସାଙ୍ଗ ହେଇକି ମାନେ ତାଙ୍କର ବସିବେ, ଖାଇବେ ପିଇବେ ଶୋଇବେ ସାଙ୍ଗ ହେଇକି। ରୋମିଓ ହେଇକି ଖାଇଲା, ଖାଇବୁ ଖାଇବାକୁ ଦେ, ଖା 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 ଖାର ଖା ଖା ହାଇ ରୋମିଓ ଖା, ଖାଇବା ଦିଆ ହେଲା ଖା। କଣ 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 କହୁଛୁ, କଣ କଣ।